ଓମ୍ ନମଃ ଭଗବତେ ବାସୁଦେବାୟ। ଆମ ଓଡ଼ିଆ ଟିଭିର ସମସ୍ତ ଦର୍ଶକମାନଙ୍କୁ ପବିତ୍ର ନାଗାର୍ଜୁନ ଉପଲକ୍ଷେ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଜଗନ୍ନାଥ ଆପଣଙ୍କ ଜୀବନକୁ ସରସ, ସୁନ୍ଦର ଓ ମଙ୍ଗଳମୟ କରନ୍ତୁ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା କିଛି ହିତୋପଦେଶ। ହୃଦୟରେ କାହା ପ୍ରତି ଭଲ ଭାବନା ସୃଷ୍ଟି ହେଲେ ସେ ଆପଣାର ହୁଏ, କିନ୍ତୁ ଯଦି ଭାବନାରେ ଆଘାତ ଲାଗେ, ତେବେ ରକ୍ତ ସମ୍ପର୍କ ବି ଦୂରେଇ ଯାଏ। ଆଦର କଲେ ପର ବି ଆପଣାର ହୋଇଥାଏ। ଏଥର ଆସନ୍ତୁ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରୁ ପଢ଼ି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷକ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ମାର୍ଜିତ। ଏଥର ପରବର୍ତ୍ତୀ ଉକ୍ତିକୁ ଯିବା। ଆମେ କେତେ ଭୁଲ, କେତେ ଠିକ୍, କେବଳ ଦୁଇ ଜଣ ଜାଣନ୍ତି। ସେ ହେଉଛନ୍ତି ପରମାତ୍ମା ଓ ଅନ୍ତରାତ୍ମା। ଏଥର ଦେଖିନେବା ପରବର୍ତ୍ତୀ ଉକ୍ତିଟି। ସବୁବେଳେ ନିଜ କଥାରେ ମଧୁରତା ରଖନ୍ତୁ। ଦେଖିବେ, ତୁମକୁ ଖରାପ ବ୍ୟବହାର ଦେଉଥିବା ମଣିଷ ବି ଭଲ ବ୍ୟବହାର ଓ ଉଚିତ ସମ୍ମାନ ଦେବାକୁ ବାଧ୍ୟ ହେବେ। ଏଥର ଦେଖିନେବା ଶେଷ ଉକ୍ତିଟି। ସଫଳତାର ପ୍ରଥମ ପାହାଚ ହେଉଛି ଆତ୍ମବିଶ୍ୱାସ। ଏଥର ଆସନ୍ତୁ ଜାଣିଦେବା ଆଜିର ତିଥିବାର କ'ଣ ରହିଛି। ଆଜି ଶୁକ୍ରବାର, ଇଂରାଜୀ ନଭେମ୍ବର 27 ତାରିଖ, 2020 ମସିହା, କାର୍ତ୍ତିକ ମାସ, ଶୁକ୍ଳପକ୍ଷ ଦ୍ୱାଦଶୀ, ବିଛା 12 ଦିନ, ଅଶ୍ୱିନୀ ମେଷ। ଆଜି ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ନାଗାର୍ଜୁନ ବେଶ। ସୂର୍ଯ୍ୟୋଦୟ ଦିବା 6ଟା 1 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍। ଗୁଳିକା କାଳ ଦିବା 7ଟା 24ରୁ ଦିବା 8ଟା 47 ମିନିଟ୍। ରାହୁ କାଳ ଦିବା 10ଟା 10ରୁ ଦିବା 11ଟା 33 ମିନିଟ୍। ଯମଗଣ୍ଡ ଅପରାହ୍ନ 2ଟା 19ରୁ ଅପରାହ୍ନ 3ଟା 41 ମିନିଟ୍। ମୁଁ ଏଇଠି କହି ରଖିବି, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ପାଇବେ। ଏଥର ଚାଲନ୍ତୁ ଆରମ୍ଭ କରିବା 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଆପଣ କୌଣସି କଥା ଭାବିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ଆପଣଙ୍କ ଅଜାଣତରେ ଆପଣଙ୍କ ମନୋଭାବ କାହାର ଭାବନାକୁ ଆଘାତ ଦେଇପାରେ। ଆପଣ ପୂର୍ବରୁ କରିଥିବା ଯୋଜନାରେ ବିନିଯୋଗ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ପାରିବାରିକ କନ୍ଦଳ ଆପଣଙ୍କ ଏକାଗ୍ରତାକୁ ଆଜି ଭାଙ୍ଗି ଦେଇପାରେ। ଖରାପ ଟିକେ ସମୟ ଚାଲିଛି। ଦୁଃଖଦ ଖବରରେ ନିଜକୁ ହରାଇବା ଛାଡ଼ି ସମୟ ନଷ୍ଟ କରିବା ଅପେକ୍ଷା ଜୀବନରୁ ଶିକ୍ଷା ଲାଭ କରନ୍ତୁ। ଏହି ସମୟରେ ଯେଉଁମାନେ ନିଜ ପ୍ରିୟଜନମାନଙ୍କ ସହିତ ଛୁଟି କଟାଉଛନ୍ତି, ସେମାନଙ୍କ ଜୀବନରେ ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଭଲ ପ୍ରଦର୍ଶନ ଏବଂ ବିଶେଷ କାର୍ଯ୍ୟ ପାଇଁ ଆଜି ଦିନଟି ଏକ ଶୁଭ ମୁହୂର୍ତ୍ତ। ଆପଣ ଭାବୁଛନ୍ତି କି ବିବାହ କେବଳ ଚୁକ୍ତି ପାଇଁ ଏକ ନାମ? ଯଦି ହଁ, ତେବେ ଆପଣ ଆଜି ଏକ ବାସ୍ତବତା ଅନୁଭବ କରିବେ ଏବଂ ଜାଣିବେ ଯେ ଏହା ଜୀବନର ସର୍ବୋତ୍ତମ ଘଟଣା ଥିଲା। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭଲ ଦିନରେ ହେବ। ଆଜି ଆପଣଙ୍କ ଘରକୁ ଜଣେ ସମ୍ପର୍କୀୟଙ୍କ ଆଗମନ ସହିତ ପରିବାରରେ ସୁଖର ବାତାବରଣ ସୃଷ୍ଟି ହେବ। ଆପଣ ମନୋରଞ୍ଜନ ପାଇଁ ଯାତ୍ରା ମଧ୍ୟ କରିପାରନ୍ତି। ଆଜି ଆର୍ଥିକ ସ୍ଥିତି ପୂର୍ବାପେକ୍ଷା ଭଲ ରହିବ। ଆପଣଙ୍କୁ ଆଜି କିଛି ନୂତନ ଅଫର୍ ମିଳିପାରେ। ବ୍ୟବସାୟୀମାନେ ଜଣେ ଉତ୍ତମ ବ୍ୟବସାୟୀଙ୍କୁ ଭେଟିବାର ସୁଯୋଗ ଅଛି। ଦିନର ଶେଷ ଭାଗକୁ ପରିବାର ସହିତ ସପିଂ କରିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ଏକ ହନୁମାନ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦିନଟି ଖୁସିରେ କଟିବ। ଏଥର ଆସୁ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶି ପାଇଁ ଏକ ସାମାନ୍ୟ ଦିନ ହେବ। ଆପଣ କୌଣସି ବିଷୟରେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଥିବା ସାଥୀମାନେ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଟିକେ ସତର୍କ ହୋଇ ଚଳନ୍ତୁ। ଆଜି ଆପଣ କଠିନ ପରିଶ୍ରମ ସତ୍ତ୍ୱେ ଆପଣ କୌଣସି ଲାଭ ପାଇବେ ନାହିଁ। ଆଜି ନିଜର ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ମନାନ୍ତର ହୋଇପାରେ। ଆଜି ଆପଣଙ୍କର କେହି ଜଣେ ନୂଆ ବନ୍ଧୁ ହୋଇପାରନ୍ତି। ଆଜି ଘରୁ ବାହାରକୁ ବାହାରିବା ପୂର୍ବରୁ ଦହି ଖାଆନ୍ତୁ, ଦିନଟି ଭଲରେ ବିତିବ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କୁ ଘନିଷ୍ଠ ବନ୍ଧୁ କିମ୍ବା ପରିବାର ମେମ୍ବରଙ୍କ ସହିତ ଖୁସିର ମୁହୂର୍ତ୍ତ ବିତେଇବାକୁ ପଡ଼ିପାରେ। ଘରର ସୁବିଧା ପାଇଁ ଅତ୍ୟଧିକ ଖର୍ଚ୍ଚ କରନ୍ତୁ ନାହିଁ। ନିଜ ରୁଟିନ୍ରୁ ବିରତି ନେଇ ଆଜି ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରନ୍ତୁ, ରିଲାକ୍ସ ଲାଗିବ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଏବଂ ଉତ୍ସାହର ଏକ ବିଶେଷ ବାର୍ତ୍ତା ନେଇ ଆସିବ। ଯଦି ଆପଣଙ୍କର ଜୀବନସାଥୀ ତାଙ୍କ ପ୍ରତିଜ୍ଞା ପାଳନ ନ କରନ୍ତି, ତେବେ ଖରାପ ଅନୁଭବ କରନ୍ତୁ ନାହିଁ। ଆପଣଙ୍କୁ ବସି ବୁଝାମଣା ମାଧ୍ୟମରେ ସମାଧାନ କରନ୍ତୁ। ମନକୁ ନିରାଶ ନ କରି ଆତ୍ମବିଶ୍ୱାସ ଭରନ୍ତୁ। ବାହାରକୁ ବୁଲିବାକୁ ଯାଆନ୍ତୁ, କିଛି ନୂତନ ସମ୍ପର୍କ ଏବଂ ବନ୍ଧୁ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଆଦୌ ମନ ଦେବେ ନାହିଁ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କ ଦିନଟି ସାଧାରଣ ଭାବେ କଟିବ। ନିଜର ପିତାମାତାଙ୍କ ପରାମର୍ଶ ଆପଣଙ୍କ ପାଇଁ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ସଫଳତା ଆଜି ଆପଣଙ୍କ ଚାରିପାଖରେ ବୁଲିବ, ଏଣୁ ଏହାର ସୁଯୋଗ ନେବା ଉଚିତ। ଆଜି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନରେ କଠୋର ପରିଶ୍ରମ କରିବାକୁ ପଡ଼ିପାରେ। ଆପଣ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରି ବହୁତ ଲାଭବାନ ହେବେ। ଆପଣ ପୁରୁଣା ପାଦ ଯନ୍ତ୍ରଣା ରୋଗରୁ ମଧ୍ୟ ଆରାମ ପାଇବେ। ନିଜର ପାରିବାରିକ ସମ୍ପର୍କ ମଧୁର ଏବଂ ଅଧିକ ଶକ୍ତିଶାଳୀ ହେବ। ଆଜି ଶିବଲିଙ୍ଗ ଉପରେ ଟିକେ ପାଣି ଢାଳନ୍ତୁ, ଖୁସିରେ ରହିବେ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର ରାଶିଫଳ। ତମ୍ବାଖୁ ଆଦି ନିଶାଦ୍ରବ୍ୟରୁ ମୁକ୍ତି ପାଇବା ପାଇଁ ଏହା ହେଉଛି ପ୍ରକୃତ ସମୟ, ନଚେତ୍ ଏଥିରୁ ମୁକ୍ତି ପାଇବା ବହୁତ କଷ୍ଟକର। ଏହା କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଆପଣ ମନକୁ ମଧ୍ୟ ଆକ୍ରମଣ କରିଥାଏ। ଆଜି ଆପଣଙ୍କୁ ଜମି, ରିଅଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପ୍ରକଳ୍ପ ଉପରେ ଧ୍ୟାନ ଦେବା ଆବଶ୍ୟକ। ସମ୍ପର୍କୀୟ କିମ୍ବା ସାଙ୍ଗମାନଙ୍କଠାରୁ ହଠାତ୍ ଉପହାର ଆସିବ। ଆପଣ ପ୍ରିୟ ବ୍ୟକ୍ତିଙ୍କ ଅସନ୍ତୋଷ ସତ୍ତ୍ୱେ ଆପଣ ସେମାନଙ୍କୁ ପ୍ରେମ ଭାବ ଦେଖାନ୍ତୁ। ବ୍ୟବସାୟରେ ସହଯୋଗୀମାନେ ଭରପୁର ସହଯୋଗ କରିବେ ଏବଂ ଏକତ୍ର ହୋଇ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସରିବ। ଆଜି ଏପରି ଏକ ଦିନ ଯେତେବେଳେ ତୁମେ ଯେଉଁ ଜିନିଷ ଚାହୁଁଥିବ କିଣିବା ପାଇଁ, ତାହା କରିପାରିବେ ନାହିଁ। ଆପଣ ଜୀବନସାଥୀଙ୍କ ମନ୍ଥରତା ଆପଣଙ୍କ ପାଇଁ ଅନେକ କାମକୁ ବିଳମ୍ବ କରିପାରେ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର ରାଶିଫଳ। ଆଜି ଆପଣମାନଙ୍କ ପାଇଁ ଏକ ମିଶ୍ରିତ ଫଳାଫଳର ଦିନ ହେବ। ଆଜି ସମାଜର କିଛି ଲୋକ ଆପଣଙ୍କର ଉତ୍ତମତାକୁ ଚିହ୍ନିବେ। ଆପଣ ନିଜର ପିତାଙ୍କ ସାହାଯ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ। ଋଣ ଆକାରରେ ଦେଇଥିବା ଟଙ୍କାକୁ ଫେରସ୍ତ ପାଇବାର ଆଜି ସୁଯୋଗ ରହିଛି। ଘରର ଆର୍ଥିକ ଅବସ୍ଥା ଭଲ ରହିବ। ଘର ଜିନିଷ କିଣିଲା ବେଳେ ଟିକେ ବିରକ୍ତକର ହୋଇପାରନ୍ତି, ଏଣୁ ଏହା ଭଲ ହେବ ଆଗରୁ ଆପଣ ବିଷୟବସ୍ତୁର ଏକ ଲିଷ୍ଟ ପ୍ରସ୍ତୁତ କରି ବଜାରକୁ ଯାଆନ୍ତୁ। ମନର ଅସନ୍ତୋଷ ଦୂର କରିବା ପାଇଁ ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନ ଶୁଭ ହେବ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଆପଣ ସେହି କାର୍ଯ୍ୟକଳାପରେ ଜଡ଼ିତ ହୁଅନ୍ତୁ ଯାହା ଆପଣଙ୍କୁ ରୋମାଞ୍ଚକର ଏବଂ ଆରାମଦାୟକ ଦେବ। ଆଜି ଯଦି ଆପଣ ଅନ୍ୟମାନଙ୍କ କଥା ଶୁଣନ୍ତି ଏବଂ ବିନିଯୋଗ କରନ୍ତି, ତେବେ ଆର୍ଥିକ କ୍ଷତି ପ୍ରାୟ ନିଶ୍ଚିନ୍ତ ଅଟେ। ତେଣୁ ଟିକେ ସାବଧାନ ହୋଇ ବିନିଯୋଗ କରନ୍ତୁ। ଘରେ ସମନ୍ୱୟ ରକ୍ଷା କରିବା ପାଇଁ ଏକାଠି କାମ କରନ୍ତୁ। ଆଜି କୌଣସି ଏକ ଭଲ ବ୍ୟକ୍ତିଙ୍କୁ ଭେଟିବାର ଏକ ଷ୍ଟ୍ରଙ୍ଗ ସମ୍ଭାବନା ଅଛି। ଏହି ସମ୍ପର୍କ ପ୍ରଗତି ଏବଂ ସମୃଦ୍ଧତା ପାଇଁ ନୂତନ ଯୋଜନା ଆଣିବ। ଆଜି ଦିନଟି ଓକିଲ ପରାମର୍ଶ କରିବା ପାଇଁ ଏକ ବଢ଼ିଆ ଦିନ। ଆଜି ଆପଣ ଅତୀତର କିଛି ପୁରୁଣା ସମୟକୁ ମନେ ପକାଇବେ ଏବଂ ବିବାହର ପ୍ରଥମ ଦିନର ପ୍ରେମ ଓ ରୋମାଣ୍ଟିକ୍ କଥା ଅନୁଭବ କରିପାରିବେ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳର ଦିନ ହେବ। ଆଜି ଆପଣ ଅଫିସରେ ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ହେବେ। ଆଇନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଏକ ଉତ୍ତମ ଦିନ। ଆପଣ ଜଣେ ବରିଷ୍ଠ ସହଯୋଗୀଙ୍କ ସହ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଧନୁରାଶିର ଲୋକମାନେ ନିଜ ଜୀବନସାଥୀକୁ କିଛି ଆଜି ଉପହାର ଦେବେ ଏବଂ ସେମାନଙ୍କ ମଧୁରତା ମଧ୍ୟ ବଢ଼ିବ। ଆପଣ ଏକ ଅନାଥ ଆଶ୍ରମକୁ ଚାଉଳ ଏବଂ ଡାଲି ଦାନ କରନ୍ତୁ, ଆପଣ ଭଲ ଅନୁଭବ କରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର ରାଶିଫଳ। ଆଜି ଆପଣ ଅତ୍ୟଧିକ ମଦ୍ୟପାନ କରିବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଠାରୁ ଦୂରେଇ ରୁହନ୍ତୁ। ଅଧିକ ଭ୍ରମଣ ଆପଣଙ୍କୁ ଥକା ଏବଂ ଚାପ ଦେବ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହୋଇପାରେ। ଆଜି ଆପଣ ବନ୍ଧୁଙ୍କ ସମର୍ଥନ ପାଇବେ, କିନ୍ତୁ ଜୀବନସାଥୀଙ୍କ ସହିତ କୌଣସି ଛୋଟ କଥାବାର୍ତ୍ତା ନେଇ ଘରେ ଶାନ୍ତି ଭଙ୍ଗ ହୋଇପାରେ। ଆଜି ଆପଣଙ୍କର ପ୍ରେମର ରାସ୍ତାଟି ବାଧାବିଘ୍ନର ସମ୍ମୁଖୀନ ହେବ। କୌଣସି ଏକ କାର୍ଯ୍ୟର ସୁଯୋଗ ପରିଚିତ ମହିଳାମାନଙ୍କ ଠାରୁ ଆସିପାରେ। ଯଦି କୌଣସି ସ୍ଥାନକୁ ଯିବାର ଯୋଜନା ଅଛି, ତେବେ ତାହା ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖିପାରନ୍ତି। ଉପଯୁକ୍ତ ଯୋଗାଯୋଗର ଅଭାବ ହେତୁ ସମସ୍ୟା ଉପୁଜିପାରେ। କିନ୍ତୁ ଏକାଠି କଥା ହୋଇ ସମସ୍ୟାର ସମାଧାନ କରିପାରିବେ। ଏଥର ଅଂଶ ଜାଣିନେବା କୁମ୍ଭ ରାଶିର ରାଶିଫଳ। ଆଜି ପାଇଁ ଆପଣଙ୍କ ଦିନଟି ଭଲରେ କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସେମାନେ କିଛି ବଡ଼ ସଫଳତା ପାଇପାରନ୍ତି। ଯଦି ଫ୍ରିଜ୍ କିମ୍ବା ଟିଭି କିଣିବାକୁ ଚାହୁଁଥାନ୍ତି, ଆଜି ଦିନଟି ଉତ୍ତମ ଅଟେ। ବ୍ୟବସାୟୀଙ୍କ ଭାଇମାନଙ୍କ ପାଇଁ ଆଜି ଦିନଟି ବିଶେଷ ଲାଭଦାୟକ ହେବ। ଆପଣ ଓ ସାଙ୍ଗମାନଙ୍କ ଥିବା ଦ୍ୱନ୍ଦ୍ୱ ଆଜି ଦୂର ହେବ। ଆପଣଙ୍କ ପାରିବାରିକ ପରିବେଶ ମଙ୍ଗଳମୟ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ମନ ଖୁସି ହେବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ଦିନ, କାରଣ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ କିଛି ଅସାଧାରଣ କାର୍ଯ୍ୟ କରିବାର କ୍ଷମତା ଯୋଗାଇବ। ଟଙ୍କା ହଠାତ୍ ଆପଣଙ୍କ ପାଖକୁ ଆସିବ, ଯାହା ଆପଣଙ୍କ ଖର୍ଚ୍ଚ ଏବଂ ବିଲ୍ର ଇତ୍ୟାଦିର ଯତ୍ନ ନେବ। ଆପଣ ସାଙ୍ଗମାନଙ୍କ ସହିତ ବହୁତ ଭଲ ସମୟ ପାଇବେ, କିନ୍ତୁ ଗାଡ଼ି ଚଳାଇବା ସମୟରେ ଅଧିକ ସତର୍କ ରୁହନ୍ତୁ। ନୂତନ ସମ୍ପର୍କ ଗଢ଼ିବାର ଯୋଗ ସୃଷ୍ଟି ହେଉଛି, କିନ୍ତୁ ସେଠାରେ କୌଣସି ଗୋପନୀୟ ତଥ୍ୟ ପ୍ରକାଶ କରନ୍ତୁ ନାହିଁ। କୌଣସି କାର୍ଯ୍ୟରେ ଅଗ୍ରଗତି କିଛି ବାଧାବିଘ୍ନ ଯୋଗୁଁ ଅଟକି ଯାଇପାରେ। ସେତେବେଳେ ଧୈର୍ଯ୍ୟହରା ନ ହୋଇ ଧୈର୍ଯ୍ୟବାନ ହୁଅନ୍ତୁ। କୌଣସି କ୍ଷେତ୍ରରେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ପଛରେ ଅନୁତାପ କରିବାକୁ ପଡ଼ିବ ନାହିଁ। ବୈବାହିକ ଜୀବନ ଦୃଷ୍ଟିକୋଣ ଆଜି ଦିନଟି ବହୁତ ଭଲରେ ରହିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା ଆଜିର 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଫଳରେ ଏହିପରି ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଆଗକୁ ଆପଣ ଦେଖିବାକୁ ମିଳିବ।